ଆରମ୍ଭ ହୋଇଯାଇଛି ଏହି ଅଞ୍ଚଳର ଅତି ପ୍ରସିଦ୍ଧ ମେଳନ। ଦୀର୍ଘ 80 ବର୍ଷ ଧରି ଚାଲି ଆସିଛି ଏହି ମେଳନ। ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ ଏହି ମେଳନରେ। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଚଟପଟା ଖାଇବାର ମଜା ନେଇଥାନ୍ତି ଲୋକେ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଆରମ୍ଭ ହୋଇଯାଇଥାଏ ସମଙ୍ଗରା ଗ୍ରାମର ପ୍ରସିଦ୍ଧ ମେଳନ। ଘଣ୍ଟ, ଶଙ୍ଖ, ଭଜନ କୀର୍ତ୍ତନରେ ଭକ୍ତିମୟ ପୂରା ପରିବେଶ। ଆଖପାଖ 23ଟି ଗ୍ରାମର ଦୋଳ ଆସି ଏହି ମେଳନରେ ଯୋଗ ଦେଇଥାନ୍ତି। ଗାଁ ମୁଖିଆଙ୍କ ତତ୍ତ୍ୱାବଧାନରେ ଏହି ମେଳନ ଶାନ୍ତିଶୃଙ୍ଖଳାର ସହ ଆୟୋଜିତ ହୁଏ। ଆବହମାନ କାଳରୁ ଚଳି ଆସୁଛି, ଆମେ ବି କହିପାରିବୁନି। ପୁରୁଷୋତ୍ତମ ଦେବଙ୍କ ଅମଳରେ ପ୍ରଥମେ ସେମାନେ ଷ୍ଟାର୍ଟ କରିଥିଲେ। ତାପରେ ଆମ ପୂର୍ବପୁରୁଷମାନେ ତାକୁ ଚଳି ଆସୁଛନ୍ତି। ବର୍ତ୍ତମାନ ଚାଲିଛି ଆଉ ବହୁତ କଷ୍ଟ ଅନୁଭବ କରି, ବହୁତ ପଇସା ଖର୍ଚ୍ଚ କରି ଆମେ ସେଗୁଡ଼ାକ ସବୁ ଚଲେଇଛୁ। ଏ ଶାନ୍ତି ଶୃଙ୍ଖଳା କରିବା ପାଇଁ ଗାଁର ଆମର ଯେତେ ଯୁବକ ସଂଘ ଅଛନ୍ତି, ଗାଁ ଗାଁର ଯେତେ ଟୋକାମାନେ, ଯୁବକ ଭାଇ ଅଛନ୍ତି, ସେମାନଙ୍କୁ ଆମର ସାହାଯ୍ୟ ନେଇ ଏ ଯାତ୍ରାଟି, ମାନେ ମେଳନଟି ଆମେ ପରିଚାଳନା କରୁଛୁ। ଆଉ ଏ ମେଳନ ନାଗା ମେଢ଼ ସହିତ ସାହିଯାତରେ ଦୁଲିକି ଉଠେ ଗାଁ ଦାଣ୍ଡ, ଯାହା ଦେଖିବାକୁ ଲୋକଙ୍କ ମନରେ ଆଗ୍ରହ ଭରି ରହେ। ଏଥିସହିତ ମେଳଣ ପଡ଼ିଆରେ ମେଲୋଡ଼ି ସହ ଯାତ୍ରାର ଭରପୁର ମଜା ନିଅନ୍ତି ଦର୍ଶକ। ଏହି ମେଳଣ ସାଧାରଣତଃ 3 ଦିନ ଧରି ଚାଲିଥାଏ। ସମଙ୍ଗରା ମେଳନର ମୁଖ୍ୟ ଆକର୍ଷଣ ସାଜିଥାଏ ଶେଷ ଦିନରେ ଫୁଟୁଥିବା ରଙ୍ଗୀନ ବାଣ। ରଙ୍ଗୀନ ବାଣର ଆଲୋକରେ ଝଲସି ଉଠେ ପୁରା ଆକାଶ। ଆମ ଗାଁ ହେଲା ଦୋଳ ସାହି। ଆମେ ପ୍ରତିବର୍ଷ ସମଗ୍ର ଗାଁ ଦୋଳକୁ ଆସୁ ବୁଲିବା ପାଇଁ। ଆଉ ପ୍ରତିବର୍ଷ ଯେମିତି ବୁଲିକି ଏନ୍ଜୟ କରିକି ଏବର୍ଷ ବହୁତ ଏନ୍ଜୟ କରୁଛୁ। ଏବର୍ଷ ଟିକେ ତାଠୁ ଟିକେ ଭଲ ଏନ୍ଜୟ ଆଉ କରୁଛୁ। ବହୁତ ପ୍ରକାର ଜିନିଷ ଆସିଛି। ବହୁତ ବହୁତ ଯାତ୍ରା ବି ହଉଛି, ବହୁତ ଲୋକ ବି ଅଛନ୍ତି। ଆଉ ଏବେ ଆମେ ବୁଲୁଛୁ, ବୁଲିକି ଘରକୁ ଯିବୁ ଆଉ। ଆଧୁନିକତାର ସ୍ପର୍ଶ ସତ୍ତ୍ୱେ ମେଳନ ପ୍ରତି ଜନସାଧାରଣଙ୍କର ଆଗ୍ରହ କମି ନାହିଁ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବେଶ ଆନନ୍ଦ ଉତ୍ସାହରେ ମେଳନ ଆୟୋଜନ ହୋଇସାରିଛି। ସମଙ୍ଗରାରୁ ମୁଁ ଶିବାନୀ ସାହୁ।